ନାଇଁ କାଇଁ ରାତିବେଳା ମୁଁ ଗଲାବେଳକୁ ଶ୍ୱଶୁର ଘରକୁ ଗଲାବେଳକୁ ସେ ଦେଖିଲା ଦୂରରେ ଗୋଟେ କ'ଣ ଆଲୁଅଟେ ଜଳୁଛି। ଆଚ୍ଛା ହଁ ଆଲୁଅଟେ ଜଳୁଛି ବୋଲି ଏଇଟା କ'ଣ ଗୋଟେ ମୋତେ ସନ୍ଦେହ ହେଲା। ଏଟା କିଛି ନାହିଁ ଜମବାଡ଼ି ପୁରାଟା କ୍ଷେତଟା ଆଲୁଅଟେ ଜଳୁଛି। ତାପରେ ମୁଁ ମୋର ଆଜ୍ଞା ଗଲି, ସେ ମୁଣ୍ଡରୁ ବାହାରିଗଲା, ମୁଁ ମୋର ଘରକୁ ଗଲି, ଶ୍ୱଶୁର ଘରକୁ ଗଲି, ରହିଲି, ରାତିରେ ରହିଲି। ସକାଳେ ବାହାରିଲୁ ଗୋଟେ କାମରେ, ଗୋଟେ କମିଟି ମିଟିଂ ଥିଲା, ବାହାରିଲୁ। ବାହାରିଲା ପରେ ଦେଖିଲାକୁ ସେଇ ଯେଉଁ ଆଲୁଅ ଜଳୁଥିଲା ଆଜ୍ଞା ମୋ ନଜର ଅଛି, ସେଠି ଦେଖିଲା ଆଜ୍ଞା ସେ ଗୋଟେ ଆଲୁଅ ଗୋଟେ ପୋଷ୍ଟ ବେଳା ଗୋଟେ ଥୁଆ ହେଇଛି। ଆଉ ଆପଣ ବିଶ୍ୱାସ କରିବେନି, ଏ ଯେଉଁ ଧାନ ଗଛ ଆମର ହେଇଛି ତାର ହାଇଟ୍ ଏତିକି ବେଳକୁ ପୁରା ମାନେ ଗୋଟେ ଇଏ ହଳଦିଆ କାଗଜ ପତକା ଭଳିଆ ଝୁଲୁଛି। ହଁ ମୁଁ ଆମ ଶଳା ପଚାରେ ମୁଁ ଇଏ ଗୋଟେ ହଳଦିଆ ହଳଦିଆ କ'ଣ ଏତେ ଝୁଲୁଛି ରେ ସେଠି? ନା ସେଇଟା ପରା ପୋକ ନ ଆସିବା ପାଇଁ ସେଟା ସବୁ ମରାଯାଇଛି, ପୋକ ଆଉ ହେବେନି। ହଁ କ'ଣ ପୋକକୁ ନୋଟିସ୍ ବୋର୍ଡ଼ ଯେ ନୋଟିସ୍ ବୋର୍ଡ଼ ପଢ଼ିକି ପୋକମାନେ ଆସିବେ ଆଉ ଯିବେନି ସେଠିକି? ନାଇଁ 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 ନାଇଁ, ସେ ଯେଉଁଟା ଆପଣ କହିଲେ ସେଇଟା ପୋକଙ୍କ ପାଇଁ ନୋଟିସ୍ ବୋର୍ଡ଼ ନୁହେଁ, ସେଇଟା ଗୋଟେ ଜନ୍ତା। କ'ଣ ଜନ୍ତା ଆଜ୍ଞା? ଏଗୁଡ଼ାକ ସେ ଜନ୍ତାରେ ପୋକମାନେ ଆକୃଷ୍ଟ ହୋଇ ଆସିକି ଧରା ପଡ଼ନ୍ତି ଏବଂ ମରନ୍ତି। ବିନା ବିଷରେ ଆପଣ କୌଣସି କୀଟନାଶକ ପକାଇବେନି, କିନ୍ତୁ ପୋକମାନେ ସେଥିରେ ନିୟନ୍ତ୍ରିତ ହୋଇଥାନ୍ତି। ତ ଏଇ ଯେଉଁ ଜନ୍ତା ଗୁଡ଼ାକ ବା ଥୋପ ଗୁଡ଼ାକ ବହୁତ ପ୍ରକାରର, ଆପଣ ଯେଉଁଟା ଦେଖିଲେ ଧର ହଳଦିଆ, ସେଇଟାକୁ ହଳଦିଆ ଅଠାଯୁକ୍ତ ଜନ୍ତା କୁହାଯାଏ। କିନ୍ତୁ ଆମେ ଯଦି ତାକୁ ଭାଗ କରିବା ତାହେଲେ ପ୍ରଥମେ ଦେଖିବା ଯେ ପୋକ କିଛି ଜିନିଷକୁ ଦେଖିକରି ଆକୃଷ୍ଟ ହୋଇ ଆସନ୍ତି ଏବଂ ତାପରେ ସେଥିରେ ଥିବା ଜନ୍ତାରେ ଧରାପଡ଼ି ମରନ୍ତି। ଏଇଭଳିଆ ଜନ୍ତାର ଉଦାହରଣ ଯଦି ମୁଁ ଦେବି, ଗୋଟିଏ ହେଲା ଆଲୋକ ଜନ୍ତା, ଯେଉଁଟା ବହୁ ପୂର୍ବରୁ ଆମର ଚାଷୀ ଭାଇମାନେ କରିଆସୁଥିଲେ। କୁଟା କାଠି ଏକାଠି କରିକିରି ହିଡ଼ ମୁଣ୍ଡରେ ସନ୍ଧ୍ୟାବେଳେ ଜମେଇଦେବେ, ନିଆଁଟିଏ ଜଳେଇଦେବେ, ଅଗି ଜଳା ବି ଆମେ ଯେଉଁଟା କହୁ, ତ ସେଇଟା କଲେ କ'ଣ ହେବ? ସେଥିକୁ ପୂର୍ଣ୍ଣାଙ୍ଗ କୀଟମାନେ ଉଭୟ ମାଈ ଏବଂ ଅଣ୍ଡିରା ଉଭୟ ସେ ଆଲୋକକୁ ଦେଖି ଆସିବେ ଆଉ ସେ ନିଆଁରେ ଝାସ ଦେଇକରି ପୋଡ଼ିକି ମରନ୍ତି। ତେଣୁ ପରବର୍ତ୍ତୀ ସମୟରେ ଆମର ପୋକ ସଂଖ୍ୟା ବିଲରୁ କମିଯାଏ ଆଜ୍ଞା, ସେଇଟା ଗୋଟେ କରନ୍ତି। ତା ଛଡ଼ା ଆମେ ପେଟ୍ରୋମାକ୍ସ ଲାଇଟ୍ ଜାଳୁଥିଲେ, ଲଣ୍ଠଣ ଜାଳୁଥିଲେ, ସନ୍ଧ୍ୟାବେଳେ ଟାୟାର କିଏ କିଏ ଜାଳି ଦେଉଥିଲେ। କିନ୍ତୁ ଆଜିକାଲି ଯେଉଁ ବାହାରିଲାଣି ଗୋଟିଏ ନୂଆ ପଦ୍ଧତି, ସେଇ ଯେଉଁ ଆଲୋକ ଜନ୍ତାଟି ସେଇଟା ହେଉଛି ସୌରଶକ୍ତି ଦ୍ୱାରା ପରିଚାଳିତ। ଦିନବେଳେ ସୌରଶକ୍ତି ସଂଗ୍ରହ କରିକିରି ସେଥିରେ ସଂଗୃହୀତ ହୋଇ ରହିବ, ସନ୍ଧ୍ୟା 6ଟାରୁ ସେ ଲାଇଟ୍ଟି ଆପେ ଆପେ ଅନ୍ ହୋଇଯିବ ଏବଂ ରାତି 10ଟାରେ ଆପେ ଆପେ ବନ୍ଦ ହୋଇଯିବ। ଗୋଟେ ଏତିକି ସମୟ ଜଳିବ? ହଁ, ସେଇ ସେତିକି ସମୟ ବି ଆମର ଦରକାର। ଯଦି ଚାହିଁବେ ବି ଆପଣ ତାକୁ ସେଇ ସିଷ୍ଟମ୍ରେ ଅଛି, ଆପଣ ରାତି ସାରା ବି ଜଳେଇ ପାରିବେ। ତାପରେ ସେଇ ଲାଇଟ୍ ତଳେ ଗୋଟିଏ ପ୍ଲାଷ୍ଟିକ ପ୍ୟାନ୍ରେ ବା ପ୍ଲାଷ୍ଟିକ ପାତ୍ରରେ ପାଣି ଦିଆହେଇଛି ଏବଂ ତା ଉପରେ କେଇ ବୁନ୍ଦା ତେଲ ପକାଇ ଦିଆଯାଇଛି। ସେ ଆଲୋକକୁ ଦେଖିକରି ଆମର ଯେଉଁ କ୍ଷତିକାରୀ ପୋକ ଗୁଡ଼ାକ ଆକୃଷ୍ଟ ହୋଇ ଆସିବେ, ସେ ଆଲୋକ ଲାଇଟ୍ ଚାରିପଟେ ଘୁରି ଘୁରିକି ତା ଦେହରେ ବାଡ଼େଇକି ସେ ପାଣିରେ ଗଳି ପଡ଼ିକିରି ମରିବ। ଏବଂ ଆଥିରେ କିଏ ଆମର ମାନେ ଦମନ ହୁଅନ୍ତି ଜାଣନ୍ତି? ଯେ ଯେମିତି ଆମର ଯେଉଁ ରହିଲା କାଣ୍ଡବିନ୍ଧା ପୋକ, ଧାନର ଏବଂ ମକା ଇତ୍ୟାଦି କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ନଳୀ ପୋକ, ଆମର ଯେଉଁ ବିଶେଷ କରି ଯେଉଁ ଚକଡ଼ା ପୋକ ଲାଗୁଛି ଧାନରେ, ସିଏ ବି ଆଲୋକ ଜନ୍ତାକୁ ଆକୃଷ୍ଟ ହୋଇକରି ଆସେ। ତ ଏଇଭଳି ବହୁତ ପ୍ରକ ପନିପରିବାରେ ଲାଗୁଥିବା ଫଳବିନ୍ଧା ପୋକ ଏମାନେ ଆକୃଷ୍ଟ ହୋଇ ଆସିକରି ଧରା ପଡ଼ିକିରି ମରନ୍ତି। ଆଉ ଯେଉଁଟା ଆପଣ କହିଲେ ଏଇଟା ହେଉଛି ହଳଦିଆ ଅଠାଯୁକ୍ତ ଜନ୍ତା, ହଁ ଏଇ ପତକା ଭଳିଆ ପତକା ଭଳିଆ ଯେଉଁଟା କହିଲେ ସେଇଟା ହଳଦିଆ ଅଠାଯୁକ୍ତ ଜନ୍ତା। ଅର୍ଥାତ୍ ଦେଖନ୍ତୁ, ସମସ୍ତଙ୍କର ନିଜ ନିଜର ଗୋଟିଏ ଖାଦ୍ୟର ଗୋଟିଏ ଚଏସ୍ ଅଛି ବା ରୁଚିର ଗୋଟିଏ ରୁଚି ରହିଛି। ତ ଯେତେବେଳେ ଦେଖିବେ ଧଳା ମାଛି କି ମାଟିଆ ଗୁଣ୍ଡି ପୋକ, ଏମାନେ ହଳଦିଆ ରଙ୍ଗ ଦେଖିଲେ ସେମାନେ କ'ଣ ପାଇଁ ଆକୃଷ୍ଟ ହୋଇକରି ଆସନ୍ତି? ସବୁଜ ଗଛ ଥିବ, ଧରନ୍ତୁ ସେ ଆସୁଛନ୍ତି ଗୋଟିଏ ମାନେ ଯେଉଁଠି ଅତ୍ୟଧିକ ପୋକ ଲାଗିଛି ବା ରୋଗ ହୋଇଛି। ବିଶେଷ କରି ମୁଁ ଗୋଟେ ଉଦାହରଣ ଦେଉଛି ଯେ ଆମର ଯେଉଁ ଲାଗୁଛି ସାହେବୀ ରୋଗ, ତ ଯେଉଁଠି ମୁଗ କିଆରୀରେ ବହୁତ ସାହେବୀ ହୋଇଛି, ସେଠି ଧଳା ମାଛି ଖାଇଲା, ତା ପାଟିରେ ସେ ଯେଉଁ ଭୂତାଣୁଟି ଲାଗିଲା ସେ ତ ଜାଣିନି, ପୁଣି ଉଡ଼ିକିରି ଆସୁଛି ଭଲ କ୍ଷେତକୁ। ଭଲ କ୍ଷେତକୁ ଉଡ଼ିକି ଆସି ଯେତେବେଳେ ଖାଉଛି ସେଠି ସଂକ୍ରମଣ ହୋଇଯାଉଛି। କିନ୍ତୁ ସେ ଭଲ କ୍ଷେତରେ ଯଦି ଆମେ ବସେଇ ଦେଇଥିବା, ଯେଉଁଠି କ୍ଷେତରେ ଜନ୍ତାଟା ବସେଇ ଦେଇଥିବା ହଳଦିଆ ଅଠାଯୁକ୍ତ ଜନ୍ତା, ସିଏ ଆଗ ହଳଦିଆ ରଙ୍ଗକୁ ଦେଖିଲେ ସେଠିକି ଆକୃଷ୍ଟ ହୋଇଯିବ, ତା ଦେହରେ ଲାଗିଗଲା, ଅଠାରେ ଲାଗିକରି ଜୀବାଣୁ ସହିତ ମରିଗଲା। ତେଣୁ ଆମର କିଛି କ୍ଷତି ହୁଏନି, ସଂକ୍ରମଣ ହୋଇପାରେନି ରୋଗଟି। ଏଇଭଳି ହଳଦିଆ ଅଠାଯୁକ୍ତ ଜନ୍ତା ଭଳି ଆଉ ଗୋଟିଏ ଜନ୍ତା ଅଛି, ତା ନାଁ ହେଉଛି ନୀଳ ଅଠାଯୁକ୍ତ ଜନ୍ତା।
ଏ ନୀଳ ଅଠାଯୁକ୍ତ ଜନ୍ତା ଯଦି ଆପଣ ବସେଇବେ ତାହେଲେ ଉକୁଣିଆ ପୋକମାନେ ସେଥିରେ ଆକୃଷ୍ଟ ହେଇ ଆସିବେ, ସେ ଉକୁଣିଆ ପୋକ ବା ଥ୍ରିପ୍ସ ଯାହା ହଉ କହନ୍ତି, ତ ଚିନାବାଦାମ ଫସଲ ହଉ, ମୁଗ ଫସଲ ହଉ, କିମ୍ବା ପନିପରିବା ଫସଲ ଯେଉଁଗୁଡ଼ାକ ଜରି ଘରେ ଗ୍ରୀନ୍ ହାଉସ୍ରେ ଚାଷ କରାହେଉଛି, ସେଥିରେ ଆପଣ ସେ ନୀଳ ଅଠାଯୁକ୍ତ ଜନ୍ତା ବସେଇଲେ ଥ୍ରିପ୍ସ ବା ଉକୁଣିଆ ପୋକ ଗୁଡ଼ାକ ଧରାପଡ଼ି ମରିବେ, ତାଦ୍ୱାରା ଯେଉଁ ରୋଗ ସବୁ ସଂକ୍ରମଣ ହେଉଛି ବନ୍ଦ ହେଇଯିବ। ଆହୁରି ଗୋଟିଏ ମୁଗ କ୍ଷେତରେ ବା ବିରି କ୍ଷେତରେ କରାଯାଏ ସେଇଟା ହେଲା ନୀଳ କପଡ଼ା ଜନ୍ତା। ଆପଣ ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଥିବ, ନୀଳ କପଡ଼ା ଜନ୍ତା କ'ଣ? ଗୋଟିଏ ମିଟର ଲମ୍ବାର ନୀଳ କପଡ଼ା ନେବେ ଏବଂ ଗୋଟିଏ ମିଟର ଓସାରର, ଧରନ୍ତୁ ମୁଗ କିଆରି କି ବିରି କ୍ଷେତ ଅଛି, ଯେମିତି ଯୋଡ଼ିଏ ବାଉଁଶ ଛୋଟ ଛୋଟ ବାଉଁଶ ବତା ନେଇଯିବେ, ମିଟର ଛାଡ଼ିକିରି ତାକୁ ପୋତିଦେବେ, ଯେମିତି ଭଲି ବଲ୍ରେ ପୋଷ୍ଟ ପୋତା ହୁଏ। ସେ କପଡ଼ାଟିକି ଯେଉଁ ଫସଲର ଠିକ୍ 6 ଇଞ୍ଚ ଉପରେ ବା ଅତି ବେଶୀରେ ଫୁଟେ ଉଞ୍ଚାରେ ଏମିତି ବାନ୍ଧିଦେବେ, ସେ ଯେମିତି ଚାରିକଣିଆ ହେଇ ଭଲିର ନେଟ୍ ଭଳିଆ ରହିବ। ତ ସେ ଉପରଭଳି ଆଡ଼କୁ ଯେତେବେଳେ ଖରା ଟିକିଏ କମି ଆସିବ, ଏଇ ଯେଉଁ ଆମର ଅଛି କାଳିମୁଣ୍ଡି ପୋକ ବା ସ୍ପୋଡ଼ୋପ୍ଟେରା ଯାହାକୁ କହନ୍ତି, ତାହାର ପୂର୍ଣ୍ଣାଙ୍ଗ କୀଟମାନେ ପ୍ରଜାପତି ଯେଉଁ କହନ୍ତି ବା ରାତିରେ ବାହାରୁଥିବା ଯେଉଁ ମଥ୍ କୁହନ୍ତି, ସନ୍ଧ୍ୟାବେଳେ ସେମାନେ ବାହାରି ଆସିଲା ପରେ ଯେତେବେଳେ ନୀଳ ରଙ୍ଗ ଦେଖିବେ ସେଠିକି ଆକୃଷ୍ଟ ହେଇ ଆସିକରି ଅଣ୍ଡା ଦେବେ, ଏବଂ ଆମେ ସକାଳେ ଗଲାବେଳକୁ ସେ ପ୍ରଜାପତି ଆଉ ନଥିବ, କିନ୍ତୁ ନୀଳ ରଙ୍ଗର କପଡ଼ାରେ ଧଳା ଧଳା ବା ହଳଦିଆ ଅଣ୍ଡା ଗୁଡ଼ାକ ଦେଖିଦେଲା ମାନେ ଆମେ ତାକୁ ହାତରେ ସଂଗ୍ରହ କରି ଆଣିକିରି ନିଜେ ମାରିଦେଇପାରିବା। ତ ଅତି ସୁବିଧା ଉପାୟରେ ସେମାନେ ଆମେ ତାକୁ ଦମନ କରିଦେଇପାରୁଛେ। ସେମିତି ଆଉ ଗୋଟିଏ ଅଛି ବାଉଁଶ ଜନ୍ତା। ବାଉଁଶ ଜନ୍ତା କ'ଣ ନା, ଆମେ ବାଉଁଶକୁ ବିକିଦେବା କିନ୍ତୁ ତା ଅଗ ଖଣ୍ଡକ ସେଇଟାକୁ ଆଣିକିରି କ୍ଷେତରେ ପୋତିବାକୁ ଆମେ ବାରମ୍ବାର କହିଛୁ ଯେ ପକ୍ଷୀ ବସିବାମାନେ ପୋତନ୍ତୁ, କିନ୍ତୁ ସେଇଟା ପୋତିବା ସହିତ ସେଥିରେ ଶାଖା ଥିବ, ସେ ଦୁଇ ଗଣ୍ଠି ଭିତରେ ଗୋଟିଏ ଛୋଟିଆ ଟିକିଏ ବାଉଁଶ ଟିକିଏ ଅଳ୍ପ କରି ହାଣିଦେବେ, ହେଲେ ଗୋଟେ କଣାଟେ ହେଇଗଲା। ତ କ୍ଷେତରେ ବୁଲୁଥିବା ସମୟରେ ଆପଣ ଦେଖିବେ ଯେଉଁ କାଣ୍ଡବିନ୍ଧା ପୋକମାନେ ପତ୍ର ଅଗରେ ତଳପଟେ ଅଣ୍ଡା ଦେଇଥାନ୍ତି, ସେଗୁଡ଼ାକ ଛିଣ୍ଡେଇକିରି ଆଣିକି ସେଥିରେ ପକେଇଦେବେ, ଡଷ୍ଟବିନ୍ ଟାଇପ୍ର ପକେଇଦେବେ। ପକେଇଦେଲେ କ'ଣ ହେଉଛି ନା, ଏଥିରେ ପକ୍ଷୀ ବସୁଛି, ଏଇ ଯେଉଁ ଅଣ୍ଡାରୁ ଯେତେବେଳେ ଛୋଟ ଶୁକଗୁଡ଼ିକ ବାହାରିବେ ତାକୁ ପକ୍ଷୀଗୁଡ଼ିକ ଖାଇଦେବେ, ଆମର ଆରାମରେ ସେଥିରେ ପୋକମାନେ ନିୟନ୍ତ୍ରଣ ହେଇଗଲେ, ପରିଚାଳନା ହେଇଗଲେ। ଆଉ କେତେ ଗୁଡ଼ାକର ଅଛି, ଗୁଡ଼ିଏ ରାସାୟନିକ ଜିନିଷ ଥାଏ, ସେ ରାସାୟନିକ ବାସ୍ନାକୁ ଆକୃଷ୍ଟ ହେଇକରି ପୋକ ଆସେ, ଏବଂ ସେଇ ଯେଉଁ ରାସାୟନିକ ଜିନିଷଟି ଯେଉଁ ଜନ୍ତାରେ ରଖାଯାଇଥାଏ ସେ ଜନ୍ତାରେ ପଡ଼ିକରି ମରେ, ଯେମିତିକି ଆମେ ଆଗରୁ କହିଛୁ ଆପଣଙ୍କର ଫେରମନ ବା ସଙ୍ଗ ଆକର୍ଷକ ଜନ୍ତା। ଧରନ୍ତୁ ଧାନର କାଣ୍ଡବିନ୍ଧା ପୋକ ପାଇଁ ସେଥିରେ ଯେଉଁ ଥୋପ ବ୍ୟବହାର କରାହେଉଛି, ଯେଉଁ ଲିଓର, ତା'ର ନାଁ ହେଉଛି ଶିର୍ପୋ ଲିଓର, ତାକୁ ବ୍ୟବହାର କଲେ ଅଣ୍ଡିରା ପୋକ ଗୁଡ଼ିକ ବାସ୍ନାକୁ ଆସିବେ, କିନ୍ତୁ ସେଠି ମାଈ ପୋକକୁ ପାଇବେନି, ଥୋପରେ ଧରା ପଡ଼ିକରି ମରିବେ। ବାଇଗଣର କାଣ୍ଡ ଓ ଫଳ ବିନ୍ଧା ପୋକ ଗୋଟେ ମୁଖ୍ୟ, ତା ପାଇଁ ଲିଉସିନ୍ ଲିଓର ବ୍ୟବହାର କରାହେଉଛି। ଭେଣ୍ଡିର କାଣ୍ଡ ଓ ଫଳ ବିନ୍ଧା ପୋକ, ତା ପାଇଁ ଏରଭିଟ୍ ଆଉ ଏରିନ୍ ବ୍ୟବହାର କରାହେଉଛି, ଏବଂ କପାର ବକ୍ରା ବିନ୍ଧା ପୋକ ପାଇଁ ବି ସେଇ ଏକା ଏରିନ୍ ଆଉ ଏରଭିଟ୍କୁ ବ୍ୟବହାର କରାଯାଉଛି। ସେମିତି ସ୍ପୋଡ଼ୋପ୍ଟେରାକୁ ଧରି ରଖିବା ପାଇଁ ସେଥିପାଇଁ ବ୍ୟବହାର କରୁଛି ସ୍ପୋଡ଼ୋଲିଓର ବା ଲିଟ୍ଲିଓର, ଏବଂ ହେଲିକୋହର୍ପା ଯିଏ ଆଉ ଗୋଟିଏ ସର୍ବଭକ୍ଷୀ କୀଟ, ତା ପାଇଁ ହେଲିଲିଓର ବ୍ୟବହାର କରାଯାଉଛି। ତ ଲିଓର ଗୁଡ଼ାକ ଅଲଗା ଅଲଗା, ଏଗୁଡ଼ିକ ଆମେ କ'ଣ କରୁ, କ୍ଷେତରେ ଦୁଇ ପ୍ରକାରରେ ବ୍ୟବହାର କରାଯାଏ। ଧରନ୍ତୁ ଗୋଟେ ହେକ୍ଟରରେ ଗୋଟିଏ ବା ଦୁଇଟି ବସେଇଛନ୍ତି, ତାହେଲେ ସେଥିରେ ଅଣ୍ଡିରା ପୋକ ଧରା ପଡ଼ିଲେ ଆମେ ଜାଣିଦେଲୁ ଯେ ସେ ଅଞ୍ଚଳରେ ପୋକ ଲାଗିବା ଆରମ୍ଭ ହୋଇଗଲାଣି, ଷ୍ଟାର୍ଟ ହୋଇଗଲାଣି, ତେଣୁ ଆମେ ସତର୍କ ହୋଇଯିବା। ସପ୍ତାହରୁ 10 ଦିନ ପରେ ପ୍ରଥମ ପିଢ଼ିରୁ ଯେଉଁ ପୋକ ବାହାରିବେ ସେଥିରୁ ଅଣ୍ଡାରୁ, ଆମେ ତାକୁ ରାସାୟନିକ ପୋକ ରାସାୟନିକ ହେଉ ବା ଜୈବିକ ଉପରେ ତାକୁ ଆମେ ପରିଚାଳନା କରିପାରିବା। କିନ୍ତୁ ଆଉ ଗୋଟିଏ ହେଲା ଯେ ଆମେ ଏକାଧିକ ବା ଗୁଡ଼ାଏ ସଂଖ୍ୟାରେ ତାଙ୍କୁ ଧରିକିରି ମାରିବା ପାଇଁ, ସେଥିପାଇଁ ହେକ୍ଟରକୁ ଆପଣଙ୍କର 25ଟା ଏଇ ଜନ୍ତା ବସେଇଦେବା, ହେଲେ ବହୁ ସଂଖ୍ୟାରେ ଅଣ୍ଡିରା ଗୁଡ଼ାକ ଧରା ପଡ଼ିଲେ ସଙ୍ଗମ ହୋଇପାରିବ ନାହିଁ ପୋକ, ତା'ପରେ ପରବର୍ତ୍ତୀ ଅବସ୍ଥାରେ ସେମାନେ ଅଣ୍ଡା ବି ଦେଇପାରିବେନି ମାଈ ପୋକମାନେ, ତେଣୁ ତାଙ୍କର ବଂଶ କମିଯିବ। କିନ୍ତୁ ଆଜିକାଲି ଆଧିଏରେ ଗୋଟେ ନୂଆ ଜିନିଷ ବାହାରିଲାଣି, ଯେଉଁଟାକି ଗୋଟେ ଚକ୍ ଖଣ୍ଡ ଭଳିଆ, ସେଥିରେ ଥିବା ରାସାୟନିକ ବାସ୍ନାକୁ ଆକୃଷ୍ଟ ହୋଇକରି ଅଣ୍ଡିରା ପୋକ ଆସିବ, ତା ଉପରେ ବସିବ, କିନ୍ତୁ ମାଈ ପୋକକୁ ପାଇବନି, ତା'ପରେ ଉଡ଼ିଯିବ, ତା ଉଡ଼ିଗଲା ବେଳକୁ ତା ଗୋଡ଼ରେ କିଛି ଚକ୍ ଗୁଣ୍ଡ ଲାଗିଯିବ, ସେଇ ଚକ୍ ଗୁଣ୍ଡରେ କ'ଣ ସେଇ ବାସ୍ନାଟି ପୁଣି ରହିଲା, ତେଣୁ ଆଉ ଗୋଟେ ଅଣ୍ଡିରା ଭାବ ଏଇ ଯେଉଁ ପୋକଟି ଉଡ଼ିଗଲା ଅଣ୍ଡିରା ପୋକଟି, ସେଇଟା ବି ଗୋଟେ ମାଈ ପୋକ ଭାବିକି ତା ପଛରେ ଗୋଡ଼େଇବ। ଆହୁରି ଆମର ଅଛି କେତେ ଗୁଡ଼ିଏ ଯେ ତାକୁ ଆମେ କହୁଛେ ସେ ଖାଦ୍ୟ ଥୋପ, ଅର୍ଥାତ୍ ସେ ଖାଦ୍ୟକୁ ଦେଖିକିରି ବା ଖାଦ୍ୟକୁ ଖାଇବା ପାଇଁ ପୋକ ଆସିବ ଆକୃଷ୍ଟ ହୋଇକରି, ସେ ଖାଦ୍ୟରେ ଟିକିଏ ଆମେ ବିଷ ମିଶାଇ ଦେଇଥାଉ, ତା'ଦ୍ୱାରା ମରିବ। ଯେମିତିକି ଆପଣ ଦେଖିଥିବେ ଯେଉଁ ଆମ୍ବ ସମୟରେ ଆମ୍ବ ବଗିଚା କିମ୍ବା ପିଜୁଳି ପାଚିବା ସମୟରେ ପିଜୁଳି ବଗିଚାରେ ଏଇଟା ମରାଯାଏ, ସେଇଟା ହେଲା କ'ଣ ନା ମିଥାଇଲ୍ ୟୁଜେନଲ ଜନ୍ତା। ମିଥାଇଲ୍ ୟୁଜେନଲ କ'ଣ ହୁଏ ନା, ଗୋଟିଏ ଆଲକୋହଲ ବା ଇଥାଇଲ୍ ଆଲକୋହଲ 6 ଭାଗ ସହିତ ମିଥାଇଲ୍ ୟୁଜେନଲ 4 ଭାଗ ଏବଂ ଗୋଟିଏ ଭାଗ ରାସାୟନିକ କୀଟନାଶକ ମିଶାଇ ଦିଆଯାଏ, ଏବଂ ସେଥିରେ
କ'ଣ କରାଯାଏ, ଗୋଟିଏ ଯେଉଁ ପ୍ଲାଏଉଡ଼୍ ଖଣ୍ଡ, ଗୋଟେ ଏକ ଇଞ୍ଚରେ ଏକ ଇଞ୍ଚ ଲମ୍ବ ଓସାର ଏବଂ ଅଧ ଇଞ୍ଚ ମୋଟେଇର, ସେ ପ୍ଲାଏଉଡ଼୍ ଖଣ୍ଡ ଗୁଡ଼ିକ ତା ଦେହରେ ବୁଡ଼େଇ ଦିଆଯାଏ ରାତି ସାରା। ସେଥିରେ ଯେଉଁ ଔଷଧ ବା ପାଣି ଭିଜିଯିବ ଏଇ ମିଥାଲି ଉଜନଲ, ତାକୁ ନେଇକରି ହେକ୍ଟର ଏକରକୁ ଆଠ ଜାଗାରେ, ଆଠରୁ ଦଶ ଜାଗାରେ ଆମର ଯେଉଁ ଆମ୍ବ ଗଛ ହେଲା, ପିଜୁଳି ଗଛ ଗଣ୍ଡିରେ 4.5 ଫୁଟ 5 ଫୁଟ ହାଇଟ୍ରେ କଣ୍ଟା ପିଟି ଦିଆଯାଏ। ତ ସେଇ ବାସ୍ନାକୁ ମିଥାଲି ଉଜନଲଟା ଖାଦ୍ୟ, ତ ତାକୁ ତାରି ବାସ୍ନାକୁ ଆମର ଯେଉଁ ଫଳ ମାଛିଟି ଆକୃଷ୍ଟ ହେଇ ଆସିବ ଏବଂ ତା ଦେହରୁ ଯେତେବେଳେ ରସ ଶୋଷି ପିଇବ ସେଥିରେ ବିଷ ଥିବା ଯୋଗୁଁ ସେ ମରିବ। ଆମର ଆମ୍ବ ଆଉ ପିଜୁଳି ରକ୍ଷା ପାଇ। ଆଉ ଗୋଟେ ଆପଣ ଦେଖିଥିବେ ଯେ ଆମେ ଯେତେବେଳେ ନିଜେ ତିଆରି କରୁଛେ, ଆଗରୁ ଆମେ ବାରମ୍ବାର କହିଛେ ଯେ ଗୋଟେ ଲିଟର ପାଣିରେ 100 ଗ୍ରାମ କଦଳୀ ଆଉ ପାଚିଲା କଦଳୀ ଆଉ 100 ଗ୍ରାମ ଗୁଡ଼ ମିଶାଇଦେବେ ଏବଂ ସେଥିରେ 2 ମିଲିଲିଟର ମାଲାଥିଅନ୍ କିମ୍ବା 1.5 ଗ୍ରାମ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ ମିଶାଇକରି ଥୋପ ଦେବେ। ସେ କ'ଣ ହୁଏ ଯେ ଯେଉଁ ଆମର ଯେଉଁ ଲଟା ଜାତୀୟ ଫସଲ, କଖାରୁ, କାକୁଡ଼ି, କଲରା, ସେଥିରେ ଥିବା ଫଳମାଛି ସେଠିକି ଅଲଗା, ସେଇ ଯେଉଁ କଦଳୀ ଆଉ ଗୁଡ଼ର ଯେଉଁ ଫର୍ମେଣ୍ଟେସନ ବାସ୍ନାକୁ ଆକୃଷ୍ଟ ହେଇ ଆସନ୍ତି ଏବଂ ଯେତେବେଳେ ରସ ଶୋଷନ୍ତି ସେଥିରେ ବିଷ ଥିବା ଯୋଗୁଁ ମରନ୍ତି। ଆପଣ ଆଉ ଗୋଟେ ଜିନିଷ ଦେଖିଥିବେ ଯେ ମୂଷା, ମୂଷା ପାଇଁ ଆଜିକାଲି କ'ଣ ହେଉଛି, ଡାଇରେକ୍ଟ ଗୋଟେ ଗୋଟେ ଖଣ୍ଡ ଆସୁଛି ବ୍ରୋମାଡିଓଲନ୍, ତା ଦେହରେ ମିଶିକରି ଆସୁଛି ଗୋଟେ ଚକୋଲେଟ୍ ଖଣ୍ଡ କହିଲେ ଯେ ମହ, ତା ଦେହରେ ମହମ ଅଛି ଆଉ ଚାଉଳ ଦାନା ଅଛି, ତାଙ୍କ ବାସ୍ନା ଅଛି, କିନ୍ତୁ ମୂଷା ବିଷ ବ୍ରୋମାଡିଓଲନ୍ ତା ଦେହରେ ମିଶିଛି। ତ ତାକୁ ଯେତେବେଳେ ମୂଷା ଆକୃଷ୍ଟ ହେଇ ଆସିବ, ଖାଦ୍ୟକୁ ଆକୃଷ୍ଟ ହେଇ ଆସିବ, କିନ୍ତୁ ସେ ଖାଦ୍ୟଟିକୁ ଖାଇଲା ମାନେ ତା ଦେହରେ ଯେଉଁ ବିଷଟି ଅଛି ସେଇଟା ଖାଇଲେ ତାଙ୍କ ଶରୀରର ରକ୍ତନାଳୀ ଫାଟିଯିବ, ସେସବୁ ମରିଯିବ। ତ ଏଇଭଳି ବହୁତ ପ୍ରକାରର ଆମର ଯେଉଁ ଥୋପ ଆଉ ଜନ୍ତା ଅଛି, ଯେଉଁଥିରେ ଆମେ ମୁଖ୍ୟ ମୁଖ୍ୟ ପୋକ ଏବଂ ଫସଲର ଶତ୍ରୁମାନଙ୍କୁ ଆକୃଷ୍ଟ କରିକି ସହଜରେ ମାରିଦେଇପାରିବା। ଯାହା ଆଜ୍ଞା, ସେଦିନ ରାତିରେ ସେ ଆଲୁଅଟା ଦେଖିଥିଲି କି ତା ପରଦିନ ସକାଳେ ପୋକମାନଙ୍କ ନୋଟିସ୍ ବୋର୍ଡ ଦେଖିଲି, ଯେଉଁଟା ଆପଣ କହୁଛନ୍ତି ସେଇଟା ନୋଟିସ୍ ନୁହଁ, ସେଇଟା ହେଉଛି ଜନ୍ତା ତାଙ୍କୁ ମାରିବା ପାଇଁ। ଆହୁରି କେତେ କେତେ ଜନ୍ତା ଆଜ୍ଞା ଆଗକୁ ବାହାରିବେ, ଆପଣ ତ ବହୁତ ଜନ୍ତା କଥା କହିଲେ। ଖୁସି ଲାଗୁଛି, ବିଜ୍ଞାନ ସବୁବେଳେ ଚାଷୀଙ୍କ ସପକ୍ଷରେ, ଚାଷୀଙ୍କ ଲାଭରେ।